सिडी प्रियोंको वीडियो हेला वायरल ओटीएन टीवी रे प्रथम प्रसारित हेया परे 24 घंटा मध्ये जिला स्तरीय तदंत प्रक्रिया हला जारी नवरंगपुर जिला डाबुगा ब्लॉक डाबुगा समन्वित शिशु विकास प्रकल्प कार्यालय रे कार्यरत सीडीपीओ एवं वरिष्ठ क्लायंट के भितरे जो माड़ पिटापिटी वीडियो वायरल होइतला परे जिला प्रमुख निर्देश क्रमे जिला सामाजिक कल्याण अधिकारी कमल कुमारी पटनायक एवं भारप्राप्त सुरक्षा अधिकारी सस्मिता महांति डाबुगा समन्वित शिशु विकास प्रकल्प कार्यालय रे पहुंची तदंत आरंभ करथिले। दुखर कथा वरिष्ठ किराणी संतोष कुमार मिश्र कार्यालय अनुपस्थित जोगु श्रीमती पटनायक एकतरफा तदंत करी फेरी जाइथिले। समस्त तदंत सरिया परे तदंतर फलाफल मिल पारिबो बोली श्रीमती पटनायक सूचना प्रदान ମୁଁ କାଲି ସନ୍ଧ୍ୟାବେଳକୁ ଆକ୍ଚୁଆଲି ଘଟଣାରେ କାଲି ରାତିରେ ମୁଁ ଜାଣିପାରିଲି ତ ଆଜି ସକାଳେ ଏଡିଏମ୍ ସାର୍ ଆଉ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ତାରି ଉପରେ ଏନକ୍ୱାରି ପାଇଁ ମୁଁ ଆସିଛି ଆଜି ଡାବୁଗାଁ। ତ ଆମର ଉଭୟ ପାର୍ଟି ଉପସ୍ଥିତ ନାହାନ୍ତି ବର୍ତ୍ତମାନ, ୟାର ଟୋଟାଲ ଏନକ୍ୱାରି କରି ହିଁ ମୁଁ କିଛି କହିପାରିବି ସାର୍ ଆକ୍ଚୁଆଲି କ'ଣ ହେଇଛି। ଆଉ ଯେଉଁ ବରିଷ୍ଠ କିରାଣୀ ଯିଏ ତାଙ୍କେ ଯେଉଁ ମିଷ୍ଟେକ୍ଟା ହେଲା କ'ଣ ପାଇଁ କିଛି ବି ଆପଣ ଜାଣିଛନ୍ତି କି ନାହିଁ ମ୍ୟାଡ଼ାମ୍ ତା ଉପରେ? ନାଇଁ, ଏମିତି ତ ମୁଁ କିଛି ତାଙ୍କ ବିଷୟରେ ବି ଜାଣିନି। ମୁଁ ନୂଆରେ ଜଏନ୍ କରିଛି ନବରଙ୍ଗପୁରରେ, ଏଇ ଜୁନ 7 ତାରିଖରେ ହିଁ ଜଏନ୍ କଲି। ଏଇଟା ଗୋଟେ ଅପ୍ରୀତିକର ଘଟଣା ହେଇଛି ସତ କଥା, ତା ଉପରେ ମୋତେ ଯେହେତୁ ଉପର କାର୍ଯ୍ୟାଳୟର ନିର୍ଦ୍ଦେଶ ଅଛି ମୁଁ ଏନକ୍ୱାରି ପାଇଁ ଆସିଛି ସାର୍। ତା'ର ଏନକ୍ୱାରି ପରେ ହିଁ ମୁଁ କିଛି ଗୋଟେ ଫାଇନାଲ୍ ଡିସିସନ୍ ଆପଣଙ୍କୁ ଦେଇପାରିବି। ହଁ, ତାଙ୍କୁ ଆମେ ଫୋନ୍ରେ ଯୋଗାଯୋଗ କରୁଛୁ, ଯୋଗାଯୋଗ କରିଛି, ସେ ଆସିବେ ବୋଲି କହିଲେ। ଯେଉଁ ଶିଶୁ ବିକାଶ ପ୍ରକଳ୍ପରେ ଯେଉଁ ଭିଡ଼ିଓଟା ଭାଇରାଲ୍ ହେଇଯାଇଛି, ସିଡିପିଓ ମ୍ୟାଡ଼ାମ୍ ଯେଉଁ ପଳାଉଥିଲେ ବରିଷ୍ଠ କିରାଣୀକୁ, ଏହା ଉପରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି? ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିଥିବେ କାଲି ଭିଡ଼ିଓ ଯେଉଁଟା ଭାଇରାଲ୍ ହେଇଛି, ଏଇଟା ବହୁତ ଦୁଃଖର ବିଷୟ। ଗୋଟେ ଅଫିସରେ ଗୋଟେ ଅଫିସିଆଲ ଆୱାରରେ ଜଣେ ସିଡିପିଓ ମ୍ୟାଡ଼ାମ୍ ତାଙ୍କର ସିନିୟର କ୍ଲବ୍ ଜଣଙ୍କୁ ଧକ୍କା ଧକ୍କା କରିବା ଏହା ତଳେ ପକାଇଦେବା, ଚେୟାରରୁ ସେ ତଳେ ପଡ଼ିଯାଇଛନ୍ତି, ସେଇଟା ଗୋଟେ ଲଜ୍ଜାଜନକ କଥା ଆମ ପାଇଁ, ସେଇଟା ନନ୍ ଆକ୍ସେପ୍ଟେବୁଲ। ଆମେ ସେସବୁ ଜିନିଷ ଆମେ ଗ୍ରହଣ କରିପାରିବୁ। ଦେଖନ୍ତୁ, ସେ ଜଣେ ସିନିୟର, ଆଉ ଯଦି ଅଫିସିଆଲ ଆୱାରରେ ଅଛନ୍ତି ଆଉ ଅଫିସ ଆୱାରରେ ଯାଇକି ମଧ୍ୟ ଜଣେ ସେ ଅଫିସରେ ଜଣେ ମାନେ ସିନିୟର କ୍ଲର୍କ, ଆଉ ତାଙ୍କୁ ଯଦି ଏମିତି ବ୍ୟବହାର କରାଯାଉଛି ତାହେଲେ ଆମେ କ'ଣ ଭାବିବା? ଦେଖନ୍ତୁ, ତ ଏହାଠୁ ଆଉ ଦୁଃଖର ବିଷୟ କିଛି ନାହିଁ, ଲଜ୍ଜାଜନକ କଥା ଏଇଟା। ଆଉ ସେମାନେ ଯଦି ନିଜ ଅଫିସିଆଲ ଆୱାରରେ ଏମିତି ଲୋକଙ୍କ ସହିତ କରୁଛନ୍ତି ତାହେଲେ ବାହାରିଆ ଲୋକ ଯେଉଁ ଆସୁଛନ୍ତି ତାଙ୍କ କାମ ପାଇଁ ସେମାନଙ୍କ ସହିତ କେମିତି ବ୍ୟବହାର ହେଉଥିବ ସେଇଟା ଆପଣମାନେ ବୁଝିପାରୁଥିବେ। ଆଉ ଆମେ ଚାହୁଁଛୁ ଆମର ଜିଲ୍ଲା କଂଗ୍ରେସ ତରଫରୁ, ଆଉ ସ୍ପେଶିଆଲ ଆମର ୟୁଥ୍ କଂଗ୍ରେସ ତରଫରୁ ଚାହୁଁଛୁ, ବ୍ଲକ୍ କଂଗ୍ରେସ ତରଫରୁ, କି ଠିକ୍ ସେ କାର୍ଯ୍ୟାନୁଷ୍ଠାନ କରାଯାଉ, ଇନ୍ଭେଷ୍ଟିଗେସନ୍ ହେଉ, ଆଉ ସଠିକ୍ ଭାବରେ ତାଙ୍କ ବିରୋଧରେ ସିଡିପିଓ ମ୍ୟାଡ଼ାମ୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି 24 ଆୱାର ଭିତରେ ସେମିତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ତେବେ ନିଶ୍ଚିତ ଭାବରେ ଆମ ୟୁଥ୍ କଂଗ୍ରେସ ଆଗକୁ ଆସିବ, ଲୋକଙ୍କ ପାଇଁ ଅଲୱେଜ୍ ରହିଛି ଆଉ ରହିବ ମଧ୍ୟ। ଘଟଣା ଘଟୁଛି, ଏହା ଉପରେ ଆପଣ ପ୍ରତିକ୍ରିୟା ଟିକେ ଦିଅନ୍ତୁ ମ୍ୟାମ୍। ପ୍ରତିକ୍ରିୟା କ'ଣ କି, କାଲି ଆକ୍ଚୁଆଲି ସେ ମୋର ସିନିୟର କ୍ଲର୍କ ଦୁଇ ଦିନ ହେଲାଣି ମୋର ଦରମା କାହିଁକି ହେଉନି ବୋଲି ପାଟି କରୁଛନ୍ତି। 30 ତାରିଖରେ ସେ ଦରମା କାହିଁକି ହେଇନି ବୋଲି ଅଫିସରେ କ୍ଲର୍କଙ୍କୁ ପାଟି କରିଥିଲେ, ତାପରେ ମୋତେ କିଛି କହିନଥିଲେ, ଅବଶ୍ୟ ସେ ପାଟି କରିକି ରହିଥିଲେ। ତାପରେ କାଲି ମୁଁ ଫିଲ୍ଡରୁ ଯାଇକି ଆସିଲା ବେଳକୁ ଜୋରରେ ପାଟି କରୁଛନ୍ତି, ମୋର ଦରମା କାହିଁକି ହେବନି ବୋଲିକି ସେ କ୍ଲର୍କ ସାଙ୍ଗରେ ପାଟି କରୁଛନ୍ତି। ଏଠି ବସିକିରି ଆମର ସେକ୍ଟର ମିଟିଂ ଚାଲିଥିଲା, ଜୋରରେ ପାଟିତୁଣ୍ଡ କଲେ। ମୁଁ ଯେତେବେଳେ ଅଫିସରୁ ଆସିକି ପହଞ୍ଚିଲି, ବାହାରୁ ଆସିକିରି ତାଙ୍କୁ କହିଲି କାହିଁକି ପାଟି କରୁଛନ୍ତି, ପାଟି କରନ୍ତିନି କି, ଆମର ସେକ୍ଟର ମିଟିଂ ଚାଲିଛି, ଅସୁବିଧା ହେଉଛି, କାହିଁକି ତୁମେ ପାଟି କରୁଛ ବୋଲି କହିଲାରୁ ସିଏ ଜମା ଶୁଣିଲେନି, ମୋତେ ଜବାବ ଦେଲେ ବାରମ୍ବାର କରିକି, ତୁମେ ଏମିତି ପାଟି କଲେ ଆମର ଅଫିସ କାମ ହୋଇପାରିବନି, ତୁମେ ଅଫିସରୁ ବାହାରି ଯାଅ ବୋଲି କହିଥିଲି। ଆଉ ସେଥିପାଇଁ ଚେୟାରଟାକୁ ତାଙ୍କୁ କହିଲି ଯେ ତୁମେ ଉଠିଯାଅ ବୋଲିକି ଚେୟାରଟାକୁ ଧରିଲାରୁ ସେତେବେଳକୁ ସିଏ ପଡ଼ିଗଲେ ଇମ୍ବାଲାନ୍ସରେ ବସିଥିଲେ। ସେଥିପାଇଁ ବୋଲିକି ଠେଲିବା କଥା କହୁଛନ୍ତି ସିନା, ଆକ୍ଚୁଆଲି ମୁଁ ସେଇ ଜିନିଷ କିଛି କରିନି କି ତାଙ୍କୁ କୌଣସି ମିସ୍ବିହେଭ୍ କରିବାର ମୋର ଉଦ୍ଦେଶ୍ୟ ନଥିଲା। ଯେହେତୁ